आशिका करंजी छक चलता बस गुड़माड़ साईकृष्णा बस मालिक प्रताप पल्ली मृत कारण स्पष्ट पुलिस तदंत आरंभ। राज्य कृषि कैबिनेट रे निष्पत्ति मरुड़ी भली पोक क्षतिग्रस्त चाषी को मिल सहायता क्षेत्र निया लगाइथिबा चाषी को भी स्वतंत्र पैकेज 33% क्षति होते दीर्घमियादी ऋण क्षतिग्रस्त जिलार छात्र छात्री को ट्यूशन फी छाड़। चाषी आत्महत्या को नहीं राज्य को केन्द्रमंत्री धर्मेन्द्र टार्गेट कहिले चाषी को मारी पैकेज घोषणा करुछंती सरकार बीजेडी रो जवाब बीजेपी सरकार अमल रे मरिछंती अधिक चाषी। चाषी को नहीं जोर धरला राजनीति बरगढ़ रे कांग्रेस रो चाषी महासमावेश सेपटे राज्य रो सबु ब्लॉक ऑफिस घेराव करिवो बीजेपी चाषी प्रसंग रे राज्य सरकार को घेरिबा योजना। जम्मू और काश्मीर पुलवामा में आतंकवादी सुरक्षाकर्मी एनकाउंटर 3 आतंकवादी निहत जड़े जवान शहीद सर्च ऑपरेशन जारी। पानामा परे पाराडाइज पेपर्स खुलासा नहीं विश्वव्यापी चांचल्य टैक्स हैवन रे पैसा लगाई विश्वर बहु धनी एवं प्रभावशाली व्यक्ति रही 714 भारतीयों नाम तदंत आरंभ 792 कोटी टंकार बेनामी संपत्ति आटाच। एवं आज भारत न्यूजीलैंड शेष टी20 उभय दल मैच जीति सीरीज जितबार सुजोग दुईट मैच पर 1-1 सीरीज बराबर न्यूजीलैंड पुणी नंबर 1 हेबार सुजोग। नमस्कार आमर ओडिशा को स्वागत करुछि मु तपस्विनी। एबे देखिबा संपूर्ण खबर। गंजाम रो आशिका करंजी छक चलता बस रे गुलीमाड़ होछि। गुलीमाड़ रे साई कृष्णा बस मालिक प्रताप पल्ली मृत्यु होछि। बस टी आशिकारु ब्रह्मपुर जाउथिला बेले करंजी छक बस भितर किछि दुर्बृत्त हठात प्रतापंक उपरकु 4 राउंड गुली चलाइथिले। प्रतापंक मुंडरे 3टी एवं बेकरे गोटिए गुली बाजिथिला। तबे गुलीमाड़ करी फेरार होइ जाइछन्ति दुर्बृत्त। प्रतापंक प्रथमे आशिका डाक्तरखाना रे भर्ती करा जाइथिला। सेठारे तांकर स्वास्थ्यावस्था गुरुतर हेबारु ब्रह्मपुर मेडिकल को स्थानांतर करा जाइथिला। सेठारे तांको डाक्तर मृत बोली घोषणा करथिले। हत्यार कारण अस्पष्ट रहिबा बेले गुलीकांडर तदंत आरंभ करिछि आशिका सेरगढ़ ओ हिंजेली पुलिस। जहां वर्तमान रो खबर रहिछि गंजाम आशिका करंजी छक चलता बस रे गुलीमाड़ होइछि। गुलीमाड़ रे साई कृष्णा बस मालिक प्रताप पल्लेंकर मृत्यु होइछि। प्रताप पल्ले आस्कार तांको सीरियस कंडीशन रे अणा हेतला गुलीमाड़ हेतला एवं यही मात्र एबे तांको हमर एमकेसी रे डाक्टर परीक्षा करे मृत घोषणा प्रथम के बॉडी फिजियोन करा दिबो आम संघर जे सदस्य प्रताप पुले चलता बस भितर ब्रह्मपुर आसा मात्रे एपरी घटना घटी खबर पाइली। खबर पाइ आस घटना आप देखिपे निश्चित रूपे आम आगामी संघ बस कार्यानुषान ग्रहण कर तीव्र निंदा करें निश्चित रूप पुलिस उपर भरोसा रखी निश्चित अतिशीघ्र आसामी धरा पड़े। पुणी गंजाम जिला आशिका अंचल रु आज आकबरी बस ब्रह्मपुर अभिमुखे यात्रा करथिबा बेले एही बस रे राधाकृष्णा मालिकर जहाँ कहुची प्रताप ले एही बस रे ब्रह्मपुर जाउतले एही चलंता बस रे ही आज अघटन घटी किसी अजणा दुर्बृत्त प्रस्तुत हो बसिथिले गाड़ी भितर अचानक प्रताप पुले मध्य 17 नंबर सीट रे ब्रह्मपुर जाउथवा बेले अचानक आज गुलीमाड़ घटीला एवं चलंता बस रे ही राज्य रे प्रथम घटना चलता बस रे ही आज यही अघटन घटी सते जमी अपराधी मैंने सब आईन कानून को भूली जाई चलता बस रे गुलीमाड़ करिसंती। तेबे प्रत्यक्षदर्शी भाव यही आकबरी बस ड्राइवर हेल्पर सहित आसतु पचारि बुझा आप कौन कहे गाड़ी जाऊला ब्रह्मपुर अंचल को जाऊला प्रताप पुलिस बसी कौटे अचानक कौन घटी तीन जनी सीट बसते शब्द सुविधा भितर गाड़ी गड़ी कौन सुविधा देखिए जन जाए कह गाड़ी रख गाड़ी रख कह गाड़ी रखा रखा समय दौड़ी प्रताप सांगे सांगे मुंड को मुंड बाजी सडन पड़ जा
ସମସ୍ତେ ପାସେଞ୍ଜର ଦୌଡ଼ାଦୌଡ଼ି ଓହ୍ଲେଇ ପଡ଼ିଲେ, ମୁଁ ଭିତରକୁ ଆସି ଦେଖିଲା ସମୟରେ ଆଜ୍ଞା ପଡ଼ିଯାଇଛନ୍ତି। ଗାଡ଼ିର ହେଲ୍ପର ଆମକୁ ଯାହା ଅଧିକ ସୂଚନା ଦେଉଥିଲେ, ତେବେ କହିବାକୁ ଗଲେ ସତେ ଯେମିତି ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଏବଂ ଚଳନ୍ତା ଗାଳି ଉପରକୁ ଗୁଳିମାଡ଼ ହେବା ସତେ ଯେମିତି ସମସ୍ତଙ୍କୁ ଚକିତ କରିଛି, ତେବେ ଦେଖାଯାଉ ଏହି ପ୍ରତାପୁଲେଇ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାସ କରିବାରେ ଗଞ୍ଜାମ ପୋଲିସ କେବେ ସକ୍ଷମ ହେଉଛି। ଆସିକାରୁ ଅଜିତ ଦାସ, ଇଟିଭି ନ୍ୟୁଜ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେଉଁ ସମୟରେ ଘଟଣାଟି ଘଟିଲା, କିଭଳି ପରିସ୍ଥିତିରେ ଘଟିଲା ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, ଘଟଣା ପଛରେ କାରଣ କ'ଣ ହୋଇପାରେ? ଦେଖନ୍ତୁ, ଗତକାଲି ରାତି ପ୍ରାୟ 8 ସମୟରେ ଏଭଳି ଘଟଣା ଘଟିଛି। ବସ୍ଟି ଫୁଲବାଣୀରୁ ବ୍ରହ୍ମପୁର ଆସୁଥିଲା ଆକବରୀ ବସ୍, ସେଥିରେ ଆସ୍କାରେ ରାଧାକୃଷ୍ଣ ବସ୍ର ମାଲିକ ପ୍ରତାପ ପଲାଇ, ଯିଏକି ଜଣେ ମଦ ବ୍ୟବସାୟୀ ମଧ୍ୟ ଅଛନ୍ତି ଆଉ ଫଳ ବ୍ୟବସାୟୀ ମଧ୍ୟ କରୁଛନ୍ତି, ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଘଟଣା ଘଟିବା ସେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରତାପ ପଲାଇ ବସ୍ ରାକଡ଼ି ବସ୍ରେ ଯେତେବେଳେ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ, ଖଡ଼ ଭାଗରୁ କରଞ୍ଜେଇ ମଝିରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ବସ୍ ଭିତରକୁ ଧସେଇ ବସିଥିଲେ ଏବଂ ବସ୍ ଭିତରେ ବସିଥିବା ପ୍ରତାପ ପଲାଇଙ୍କୁ ଗୁଳି କରି ହତ୍ୟା କରିଥିଲେ। ତ ପ୍ରତାପ ପଲାଇଙ୍କ ମୁଣ୍ଡରେ 3 ଗୁଳି ଏବଂ ଛାତିରେ 1 ଗୁଳି, ଏଭଳି 4 ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସ୍କା ହସ୍ପିଟାଲ ଏବଂ ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ଅଣାଯାଇଥିଲା ଆଉ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ତାଙ୍କୁ ମୃତ ବୋଲି ଡାକ୍ତର ଘୋଷଣା କରିଥିଲେ। ତେବେ ଏଭଳି ଘଟଣା ଯେହେତୁ ଚଳନ୍ତା ବସ୍ ଉପରେ ସମସ୍ତଙ୍କ ସମ୍ମୁଖରେ ଗୁଳି କରି ଯେ ହତ୍ୟା କରାଯାଇଛି, ଏଭଳି ଘଟଣା ପ୍ରଥମ ଘଟଣା, ଏହାକୁ ନେଇକି ନିଶ୍ଚିତ ଭାବେ ସମଗ୍ର ଗଞ୍ଜାମ ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଗତକାଲି ରାତିରେ ଯଦିଓ ବ୍ରହ୍ମପୁରରେ ତାଙ୍କୁ ମୃତ ଘୋଷଣା କରାଗଲା, ତାଙ୍କର ପରିବାରବର୍ଗ ଏବଂ ଯୋଉ ବସ୍ ମାଲିକ, ସେ ବି ବସ୍ ମାଲିକ ଥିଲେ, ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଯଦିଓ ପୋଲିସ ଉପରେ ସମସ୍ତଙ୍କ ବିଶ୍ୱାସ ରହିଛି ଅପରାଧୀମାନଙ୍କୁ ଧରିବ, କିନ୍ତୁ ଅପରାଧୀଙ୍କର ଯୋଉ ରହିଛି ସେମାନଙ୍କର ଯୋଉଭଳିଆ ଭାବେ ସେମାନେ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି, ତାକୁ ନେଇକି ସମସ୍ତେ ଚିନ୍ତାରେ ମଧ୍ୟ ଅଛନ୍ତି। ଆଜି ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ ହେବ ବ୍ରହ୍ମପୁରରେ, ନିହାତି ଭାବେ ଗୋଟେ ଶୋକର ବାତାବରଣ ରହିଯାଇଛି ବସ୍ ମାଲିକ ମାନଙ୍କ ଭିତରେ ଆଉ ବସ୍ ଯାତ୍ରୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଚିନ୍ତା ଖେଳିଯାଇଛି। କାରଣ ଯେତେବେଳେ ନିଶ୍ଚିତ ଭାବେ ଚଳନ୍ତା ବସ୍ରେ ଏଭଳି ଗୁଳିକାଣ୍ଡ ଘଟଣା ସାରା ବ୍ରହ୍ମପୁର ଗଞ୍ଜାମ ଆସିକା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଶକ୍ତିଧର। ଫସଲହାନି ଓ ଚାଷୀ ଆତ୍ମହତ୍ୟା ଚାପରେ ନଇଁଲେ ସରକାର। ଚକଡ଼ା ପୋକରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ଘୋଷଣା କଲେ ସ୍ୱତନ୍ତ୍ର ପ୍ୟାକେଜ, ପାଖାପାଖି 124 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। କୃଷି କ୍ୟାବିନେଟ୍ ବୈଠକରେ ସରକାରଙ୍କ ଏହି ନିଷ୍ପଭିକୁ ମିଳିତ ଭାବେ ଘୋଷଣା କରିଛନ୍ତି ରାଜସ୍ୱ ଏବଂ କୃଷିମନ୍ତ୍ରୀ। 9 ଜିଲ୍ଲାରେ 92 ବ୍ଲକରେ 1,12,000 ହେକ୍ଟର ଜମି ଚକଡ଼ା ପୋକ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ଷେତରେ ନିଆଁ ଲଗାଇଥିବା ଚାଷୀ ବି ସ୍ୱତନ୍ତ୍ର ପ୍ୟାକେଜ ଅନ୍ତର୍ଗତ ସହାୟତା ପାଇବେ, ଏହା ସହିତ ମରୁଡ଼ି ସହାୟତା ବି ପାଇବେ ଚାଷୀ। ନିଜ କ୍ଷେତରେ ନିଆଁ ଲଗାଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୃଷି କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। କ୍ୟାବିନେଟ୍ ବୈଠକ ପରେ ମିଳିତ ଭାବେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଏହି ଘୋଷଣା କରିଛନ୍ତି ରାଜସ୍ୱ ଏବଂ କୃଷି ମନ୍ତ୍ରୀ। ପୂର୍ବରୁ ମରୁଡ଼ି ପାଇଁ ସ୍ୱତନ୍ତ୍ର ପ୍ୟାକେଜରେ ଯାହା କ୍ଷତିପୂରଣ ଘୋଷଣା ହୋଇଛି ତାକୁ ଚକଡ଼ା ପୋକରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ। ଚକଡ଼ା ପୋକ ଯୋଗୁଁ 9 ଜିଲ୍ଲାର 92 ବ୍ଲକରେ ଫସଲ ହାନି ହୋଇଛି, ଫଳରେ ପୋକ ଲାଗି 1,12,000 ହେକ୍ଟର ଜମିରେ ଫସଲ ହାନି ହୋଇଛି। ଜଳସେଚନ ଜମି ପାଇଁ 13,500 ଓ ଅଣଜଳସେଚିତ ପାଇଁ ହେକ୍ଟର ପିଛା 6,800 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଚକଡ଼ା ପୋକ ନିରାକରଣ ବାବଦରେ କୀଟନାଶକ କିଣା ପାଇଁ ସରକାର ଦେବେ 75% ସବସିଡି। ଯେଉଁମାନେ ନିଆଁ ବ୍ୟବସ୍ଥା ଲଗେଇ ଦେଇଛନ୍ତି ସେମାନେ ସହାୟତା ପାଇବେ, ତାଙ୍କୁ ଆପିଲ କରାଯାଉଛି ଯେ କି ନିଆଁ ଲଗାନ୍ତୁନି। ରାଜ୍ୟର 9 ଜିଲ୍ଲାରେ 92 ବ୍ଲକ ଅନ୍ତର୍ଗତ 1,12,000 ହେକ୍ଟର ଜମି ପୋକ ଦ୍ୱାରା ଚାଷ କ୍ଷତିଗ୍ରସ୍ତ ହୋଇଛନ୍ତି। 50% ମଧ୍ୟ ଜମିର ଯେଉଁ ଖଞ୍ଜନାକୁ ଛାଡ଼ କରାଯାଉଛି, ପିଲାମାନଙ୍କ ଟ୍ୟୁସନ୍ ଫି ଛାଡ଼ କରାଯାଇଛି। ପ୍ରଭାବିତ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ପାଇଁ ଟ୍ୟୁସନ୍ ଫି ଛାଡ଼ କରାଯାଇଛି। ସେହିପରି 33% କିମ୍ବା ତଦୁର୍ଦ୍ଧ ଫସଲ ହାନି ହୋଇଥିବା ବ୍ଲକର ଚାଷୀଙ୍କୁ ଜମି ଖଜଣା ବାବଦରେ 50% ଛାଡ଼ କରାଯାଇଛି, ବାକି 50% ଖଜଣା ଆସନ୍ତା ବର୍ଷ ଦେବାକୁ ପଡ଼ିବ, ଏଥିପାଇଁ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ। ଅନ୍ୟପଟେ ଜଳକର ଚଳିତ ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଇଛି। 50,000 ଜମିହୀନ ନାମମାତ୍ର ଚାଷୀଙ୍କୁ
ବିକଳ୍ପ ଜୀବନ ଜୀବିକା ପାଇଁ ବାଡ଼ିରେ କୁକୁଡ଼ା ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହିସବୁ ସହାୟତା ଜମି ମାଲିକ ହେଉନ୍ତୁ କିମ୍ବା ଭାଗ ଚାଷୀ, ପ୍ରକୃତରେ ଚାଷ କରିଥିବା ଚାଷୀଙ୍କୁ ଚିହ୍ନଟ କରି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି। ଓଡ଼ିଶାର ଚାଷୀ କେବେ ହେଲେ ନିଆଁ ଲଗେଇବନି, କେଉଁ କାରଣ ଲଗାଉଛନ୍ତି, କାହିଁକି ଲଗାଉଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି। ଚାଷଟା ହେଉଛି ବଞ୍ଚିବା ପାଇଁ, ବ୍ୟବସାୟ ପାଇଁ ନୁହଁ, ବଞ୍ଚିବା ପାଇଁ। ଯେଉଁ ଚାଷୀ ଚାଷ କରେ ସେ କାହାକୁ ସବୁ ପଳେଇଯିବାକୁ ଚାହେଁ, ସେ ଯଦି ମରିଯିବ ତା ପରିବାର ବଞ୍ଚାଇବ କିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଏଟିଭି ନ୍ୟୁଜ୍। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଚାଷୀଙ୍କୁ ମାରି ପ୍ୟାକେଜ୍ ଘୋଷଣା କରୁଛନ୍ତି ସରକାର, ସମବେଦନା ବଦଳରେ କଟା ଘାରେ ଚୂନ ଦେଉଛନ୍ତି, ବିଭାଗ ବିଭାଗ ମଧ୍ୟରେ ତାଳମେଳ ରହୁନାହିଁ, ଆର୍ଏମ୍ସିରେ ଆଦାୟ ଟଙ୍କାକୁ ସରକାର କେମିତି ଖର୍ଚ୍ଚ କରିଛନ୍ତି ତା'ର ହିସାବ ମାଗିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡିର ଜବାବ, ବିଜେପି ସରକାର ଅମଳରେ ମରିଛନ୍ତି ସବୁଠୁ ଅଧିକ ଚାଷୀ, ତେଣୁ ଚାଷୀ ମୃତ୍ୟୁ ପାଇଁ କେନ୍ଦ୍ରର ଭୁଲ ନୀତି ଦାୟୀ। ଆଜି ଚାଷୀ ତାର ଜୀବନ ବିସର୍ଜନ କରୁଛି, ଏ ସମ୍ବେଦନହୀନ ସରକାର ଦାୟିତ୍ୱ ନେବା ବଦଳରେ ସମବେଦନା ଜଣେଇବା ଜାଗାରେ କଟା ଘାରେ ଚୂନ ଦେଉଛନ୍ତି। ଆପଣ କେବଳ ଅପାରଗ ନୁହନ୍ତି, ଆପଣ କେବଳ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଆପଣ କେବଳ ଭ୍ରଷ୍ଟ ନୁହନ୍ତି, ଆପଣ କେବଳ ସମ୍ବେଦନହୀନ ନୁହନ୍ତି, ଆପଣ ଜଣେ ହତ୍ୟାକାରୀ ସରକାର। ଭାରତ ସ୍ୱାଧୀନ ହେବା 70 ବର୍ଷ, ଆପଣ 3.5 ବର୍ଷ ବର୍ତ୍ତମାନ କ୍ଷମତା ରହିଲେଣି। 67 ବର୍ଷ ଭିତରେ ଯେତିକି ଆତ୍ମହତ୍ୟା ଆଜ୍ଞା ଦେଶରେ ଘଟିନାହିଁ, ତା ଚାହିଁ ଅଧିକ ଆତ୍ମହତ୍ୟା ଏଇ 3.5 ବର୍ଷ ଭିତରେ ଘଟିଲାଣି। ଯେକୌଣସି ରାଜନୈତିକ ଦଳ ଯିଏ କ୍ଷମତାସୀନ ଅଛନ୍ତି, ବିଭିନ୍ନ ରାଜ୍ୟର ହେଉ ବା କେନ୍ଦ୍ର ସରକାରର ହେଉ, ଅତ୍ୟନ୍ତ ସମ୍ବେଦନଶୀଳ ବା ଦୁଃଖଦାୟକ ବିଷୟ, ୟାକୁ ନେଇକି ରାଜନୀତି କରିବାଟା ଅନୁଚିତ। ଚାଷୀ ଆତ୍ମହତ୍ୟାର ପ୍ରତିବାଦ ଗତକାଲି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ବାସଭବନରେ ଧସେଇ ପଶିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ବିକ୍ଷୋଭ ବେଳେ ସଂଗଠନର 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏହି ଘଟଣା ପରେ ଡ୍ୟୁଟିରେ ଖିଲାଫ କରିଥିବା ଅଭିଯୋଗରେ କ୍ୟାପିଟାଲ ଥାନାର ଏସ୍ଆଇ ଜମ୍ବେଶ୍ୱର ମୁଦୁଲିଙ୍କୁ ନିଲମ୍ବିତ କରାଯାଇଛି। ଏହି ଘଟଣା ପରେ ମନ୍ତ୍ରୀଙ୍କ ସୁରକ୍ଷା ବଢ଼ିଛି। ଏହାସହ ସଚିବାଳୟରେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ସହ ଆଲୋଚନା କରିଥିଲେ ପୋଲିସ କମିଶନର। ଚାଷୀ ଆତ୍ମହତ୍ୟା ଓ ଫସଲ ନଷ୍ଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ସାରା ରାଜ୍ୟରେ ସମସ୍ତ ବ୍ଲକ ଅଫିସ ଘେରାଉ କରୁଛି ବିଜେପି। ସେପଟେ ବରଗଡ଼ରେ କଂଗ୍ରେସ ଚାଷୀଙ୍କୁ ନେଇ ଆୟୋଜନ କରୁଛି ମହାସମାବେଶ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଜାଣିବା ପାଇଁ ଚାହୁଁଛୁ ଯେ ଆଜି ବରଗଡ଼ରେ କଂଗ୍ରେସ ଯେଉଁ ସମାବେଶ ଆୟୋଜନ କରୁଛି, କେତେବେଳେ ଆରମ୍ଭ ହେବ, କ'ଣ ରହିଛି ଅଧିକ ସୂଚନା? ଅବଶ୍ୟ ଦେଖନ୍ତୁ, 6 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗତ 5 ଦିନ ଧରି ଗଣଧାରଣା ଜାରି ରହିଛି। ଆଜି ତାର ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଦିନ 11:30ରୁ ସ୍ଥାନୀୟ ଗୋଶାଳା ଛକରୁ ବାହାରିବ ବିରାଟ ପତ୍ରରା ରାଲି, ଏବଂ ଆସିକି ସେମାନେ ଜିଲ୍ଲାପାଳ ଅଫିସ ଘେରାଉ କରିବେ। ଏଥିରେ ପିସିସି ସଭାପତି ପ୍ରସାଦ ହରିଶ୍ଚନ୍ଦନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ କିଶୋର ପଟେଲ, ଜୟଦେବ ଜେନା ଏବଂ ଝାରସୁଗୁଡ଼ା ବିଧାୟକ ନବ ଦାସ ପ୍ରମୁଖ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେବେ। ସେହିପରି ଆସି ଗଲାପରେ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପି ମଧ୍ୟ 11:00ରେ ଗୋଟେ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ ରହିଛି। ତପସ୍ୱିନୀ, ନିଶ୍ଚିତ ଭାବେ। ତେବେ ବରଗଡ଼ରେ ଅନ୍ୟାନ୍ୟ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କିଭଳି ରହିଛି ଏବଂ କ'ଣ ରହିଛି, ଏବଂ ଆଜି ଯେଉଁ ଚାଷୀ ସମାବେଶ ଆୟୋଜନ କରାଯିବ, କଂଗ୍ରେସ ଯେଉଁ ଆୟୋଜନ କରିବ, ସେଥିରେ ଚାଷୀମାନଙ୍କର କେତେ ମାତ୍ରାରେ ସମର୍ଥନ ରହିଛି? ଯାହା ତାଙ୍କର ପୂର୍ବତନ ବିଧାୟକ ସଜୁର କଥା ଯାହା କହୁଥିଲେ, ଆଜି ଯେଉଁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଏବଂ ମୃତକ ପରିବାରବର୍ଗଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆଜି ଚାଷୀ ସମାବେଶ କରାଯାଉଛି। ଏଥିରେ ହଜାର ହଜାର ଚାଷୀ ଯୋଗ ଦେବେ ବୋଲି ପୂର୍ବତନ ବିଧାୟକ ସାଧୁ ନେତା କହୁଛନ୍ତି। ତେବେ ଆଜି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବ। ନିଶ୍ଚିତ ଭାବେ ବରଗଡ଼ରେ ଆଜି କଂଗ୍ରେସ ଚାଷୀ ସମାବେଶ ଆୟୋଜନ କରୁଛି ଏବଂ ଏଥିରେ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ପୁରୀର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିବେ ପୋଲିସ ଡିଜି। ଏଥିପାଇଁ ଡିସେମ୍ବର ମାସରେ ପୁରୀ ଗସ୍ତ କରିବେ ଡିଜି। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଗତକାଲି ପୋଲିସ ଡିଜିଙ୍କୁ ଭେଟିଥିଲେ ପୁରୀ ବାର୍ ଆସୋସିଏସନ। ପୁରୀରେ ବାରମ୍ବାର ଆଇନଜୀବୀଙ୍କୁ ଆକ୍ରମଣ ହେଉଛି, ତେଣୁ ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ
तुरंत बदली करने को दावी करिथिला आसोसिएशन बार आसोसिएशन कर्मकर्तांक सह पुलिस डीजी एवं केन्द्रांचल आईजी समरेन्द्र प्रियदर्शी प्राणबिंदु आचार्य डीआईजी अमिताभ ठाकुर को नहीं डीजी क्यांप ऑफिस रे गुरुत्वपूर्ण बैठक बसिथिला। ए बैठक पर दीर्घ दिन धरी पुरी रे आईनजीवी मध्य देखादेव असंतोष एक निष्कर्ष बाहरी पार आशा करी बासिंदा भल पुलिसिंग व्यवस्था जोगाई दिया बोली कहते पुलिस डीजी बार एसोसिएशन रो प्रेसिडेंट सेक्रेटरी अन्य पदाधिकारी माने और तकरो मेंबर्स माने मत भेटी प्रतिश्रुति देखिए पूरी पुलिसिंग रो व्यवस्था पुलिसिंग रो परफॉर्मेंस निश्चित रूप से सब्सटेंशियली इंप्रूव करने मोर चेष्टा आरंभ हो निजे डिसेंबर मासे 19 डिसेंबर रे पूरी जा समय ब्रेक ब्रेक पर देखा खबर।